ଆକାଶରୁ ଟିପି ଟିପି ବର୍ଷା ଇଏ ତ ପୌରାଣିକ ମତରେ ପୁଷ୍ପବୃଷ୍ଟି ବୋଲି କୁହାଯାଏ। ନିଶ୍ଚିତ ଭାବରେ ଦେବତାମାନେ ପୁଷ୍ପବୃଷ୍ଟି କରୁଛନ୍ତି। ଯେହେତୁ ବହୁତ ଦିନ ପରେ ଆଜି ବଡ଼ଦାଣ୍ଡରେ ଭକ୍ତଙ୍କ ଗହଣରେ ଜଗନ୍ନାଥ ଉଭା ହେଇଛନ୍ତି, ତେଣୁ ଦେବତାମାନେ ମଧ୍ୟ ଖୁସି ଅଛନ୍ତି। ଭକ୍ତଙ୍କ ପାଇଁ ମଧ୍ୟ ଆଶୀର୍ବାଦ, ବଡ଼ଦାଣ୍ଡ ପାଇଁ ଆଶୀର୍ବାଦ, ଏ ରଥ ପାଇଁ ମଧ୍ୟ ଆଶୀର୍ବାଦ। ଦେଖନ୍ତୁ ରଥ ଚତୁଃପାର୍ଶ୍ୱରେ କୌଣସି ଛୋଟ ଛୋଟ ଛୁଆ ରଖନ୍ତୁ ନାହିଁ। ଯିବା ଆଗକୁ ଯିବା, ରଥ ଦୌଡ଼ି ଧରନ୍ତୁ। ବାହାଘର ଦୌଡ଼ି କୌଣସି ତ୍ରୁଟି ଅଛି ବର୍ତ୍ତମାନ ସୁଧାରି ହେଇଛି। ଦୌଡ଼ି ଟିକେ ଲମ୍ବେଇ ଦିଅନ୍ତୁ। ମା ମାଉସୀ ମାନେ ଯୋଉମାନେ ଧରିବା କଥା ତାଙ୍କୁ ବି ସୁଯୋଗ ଦିଅନ୍ତୁ। ଛୋଟ ଛୋଟ ଛୁଆ ମାନେ ଦୌଡ଼ି ଧରନ୍ତୁ ନାହିଁ। ଆମର ଡାହାଣ ପଟ ଯୋଉ ଦୌଡ଼ି ଅଛି ଆଉ ଟିକେ ଡାହାଣକୁ ଗଲେ ଭଲ।